ଆରେ ଚିରାଗ, ଇଏ ଗୋଟେ ରଜା ରାଜୁଡ଼ା ଷ୍ଟାଇଲ୍ କାଉଚ୍ ଯଦି ଆମେ ନେବା ପାଇଁ ଚାହିଁବା ଘରକୁ, ମୁଁ ତ ଫାଷ୍ଟ ଜାଣିବା ପାଇଁ ଚାହିଁବି ଯେ ଭଙ୍ଗା ଦଦରା ଜିନିଷ ଯଦି କାଉଚ୍ ଆମ ଘରେ ଅଛି, ତାହେଲେ ଆକୁ ଏକ୍ସଚେଞ୍ଜ କରିହେବ କି? ଏକ୍ସଚେଞ୍ଜ କରିକି ନେଇପାରିବ। ଚିରାଗ ଇଣ୍ଡଷ୍ଟ୍ରି ରଜ ପାଇଁ ସ୍ପେଶାଲ ଅଫର୍ ଅଛି। ଓଲ୍ଡ ଫର୍ଣ୍ଣିଚର ଏକ୍ସଚେଞ୍ଜ କରିକି ନୂଆ ଫର୍ଣ୍ଣିଚର ନେଇପାରିବ। କାଉଚ୍ ଯଦି ଦରକାର, କାଉଚ୍ ବି ନେଇପାରିବ। ଡିଫରେଣ୍ଟ ମଡ଼େଲ, ଡିଫରେଣ୍ଟ କଲେକ୍ସନର ଅଛି। ପୁରୁଣା ଏକ୍ସଚେଞ୍ଜ କରିକି ନୂଆ ନିଅ। ତିନି ଜଣ ତ ବସିବ, ଜଣେ ଶୋଇବ ଶାନ୍ତିରେ। ଏକ୍ସଚେଞ୍ଜ କରିବେ। ଯଦି କାଉଚ୍ ନେଉଛନ୍ତି, ରଜ ପାଇଁ ସ୍ପେଶାଲ ଅଫର୍, ସେଣ୍ଟର ଟେବୁଲଟା ସମ୍ପୂର୍ଣ୍ଣ ଫ୍ରି। ବାଜାଜ ଫାଇନାନ୍ସରେ ମାତ୍ର 800 ଟଙ୍କା ନେଇପାରିବେ। ଲିଙ୍ଗିପୁର ଟ୍ରାଫିକ୍ ସ୍କୋୟାରରେ ଷ୍ଟୋରଟା ଅଛି। ରଜ ପରେ ଯଦି ଆସିଲେ ତାହେଲେ? ଭାଇ, ଏଇଟା ଲିମିଟେଡ଼ ଟାଇମ୍ ପାଇଁ ଅଫର୍ ଅଛି। ସେଥିଲାଗି ଟାଇମ୍ କାଟିକି ଟିକେ ଆସିଯାଉ। କେତେ, ଅଧଘଣ୍ଟାରୁ ଘଣ୍ଟାଟେ ଲାଗିବ, ଦେଖିକି ନେଇଯିବେ ଆଉ। ରଜ ଭିତରେ ଟିକେ ଟାଇମ୍ କାଢ଼ିକି ଆପଣମାନେ ଆସିକି ନେଇଯାଆନ୍ତୁ, କାହିଁକିନା ଅଫର୍ଟା ସରିଗଲା ପରେ। ବାଜାଜ ଫାଇନାନ୍ସରେ ମାତ୍ର 800 ଟଙ୍କାରେ ଦେବି। ଜଲ୍ଦି ଆସନ୍ତୁ। ତା ସାଙ୍ଗେ ସେଣ୍ଟର ଟେବୁଲଟା ସମ୍ପୂର୍ଣ୍ଣ ଫ୍ରି ପାଆନ୍ତୁ, ରଜ ପାଇଁ ଲିମିଟେଡ଼ ଟାଇମ୍ ପାଇଁ। ରସୁଲଗଡ଼ରୁ ଯଦି ଆପଣ ଆସୁଛନ୍ତି, ପାସ୍ କରିକି କଳ୍ପନା, ତାପରେ ଲିଙ୍ଗିପୁର ଭାଇ, ଟ୍ରାଫିକ୍। ଏତେ କଥା ତାଙ୍କ କଥା ଶୁଣନ୍ତୁ। ଗୁଗୁଲକୁ ପଚାରିଦିଅ ଚିରାଗ ଇଣ୍ଡଷ୍ଟ୍ରି କେଉଁଠି, ଖାଲି ବାଟଟା ଦେଖେଇଦେବ। ରସୁଲଗଡ଼ରୁ ଆସ, ଏଇଠି ଆସ କହିବା ଦରକାର ନାହିଁ। ଗୁଗୁଲରେ ଆଜିକାଲି ଭାଇ ଏଆଇ ଜମାନା, ଏଆଇରେ ଆମେ କଥାବାର୍ତ୍ତା ହେବା। ଏସବୁ କ'ଣ ଜାଣିଛନ୍ତି କହିଲ? ଆଉ ଯଦି ଆପଣ ନିମାପଡ଼ାରୁ ଆସୁଛନ୍ତି ତାହେଲେ? ଭାଇ, ଏଆଇର ଜମାନା। ଚିରାଗ ଇଣ୍ଡଷ୍ଟ୍ରି ମାର, ପୁରା ଦେଖେଇଦେବ ବାଟ ସାଙ୍ଗରେ ରୁଟ୍। ଭାଇ, ଏମିତି ବୁଲ, ସେମିତି ବୁଲ, ରସୁଲଗଡ଼ରୁ ଆସ, ଇଆଡ଼େ ଆସ। କଟକରୁ ଯଦି ଆପଣମାନେ ଲିଙ୍ଗିପୁର ଟ୍ରାଫିକ୍ ଛକ ଭୁବନେଶ୍ୱରକୁ ଆସନ୍ତୁ, ଚିରାଗ ଇଣ୍ଡଷ୍ଟ୍ରିରୁ ଅନେକ ସାରା ଫର୍ଣ୍ଣିଚର ଅଛି, ନେଇକି ଯାଆନ୍ତୁ।